କାର୍ ପ୍ରେମୀଙ୍କ ପାଇଁ ସୁଖବର। 2024 ଗଡ଼ିବ ନୂଆ ଆମ୍ବାସାଡର, ଇଲେକ୍ଟ୍ରିକ୍ କାର୍ ରୂପରେ ଆସିବ ମାର୍କେଟକୁ। ଭାରତୀୟ ରାସ୍ତାରେ ପୁଣି ଗଡ଼ିବ ଆମ୍ବାସାଡର କାର୍। 2 ବର୍ଷ ଭିତରେ ନୂଆ ଅବତାରରେ ପୁଣି ଥରେ ଆବିର୍ଭାବ ହେବ ଏହି ଆଇକନିକ୍ କାର୍। ଏଥର ଏହା ପେଟ୍ରୋଲ କି ଡିଜେଲ ବଦଳରେ ଇଲେକ୍ଟ୍ରିରେ ଚାଲିବ। ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇ ପ୍ଲାଣ୍ଟରେ ଆମ୍ବାସାଡର କାର୍ର ଏହି ନୂଆ ମଡେଲ ତିଆରି ହେବ। ଆମ୍ବାସାଡର କାର୍ର ଏହି ନୂଆ ଭର୍ସନ୍ ତିଆରି କରିବା ପାଇଁ ହିନ୍ଦ ମୋଟର ଫାଇନାନ୍ସିଆଲ କର୍ପୋରେସନ ଅଫ୍ ଇଣ୍ଡିଆ ଏବଂ ଏକ ଫ୍ରେଞ୍ଚ କମ୍ପାନୀ ହାତ ମିଶାଇଛନ୍ତି। ଆମ୍ବି ନାମରେ ନୂଆ ଇଲେକ୍ଟ୍ରିକ୍ ଆମ୍ବାସାଡର କାର୍ ମାର୍କେଟକୁ ଆସିବ। ଆଶା କରାଯାଉଛି 2024 ବେଳକୁ ଆମ୍ବି ନିଜ ମ୍ୟାଜିକ୍ ଦେଖାଇବ ଭାରତୀୟ ରାଜପଥରେ। ଦିନ ଥିଲା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାରତର ସବୁ ବଡ଼ବଡ଼ିଆ ଚଢ଼ୁଥିଲେ ଆମ୍ବାସାଡର କାର୍। ଏହା ଥିଲା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ କାର୍। ପ୍ରାୟ 7 ଦଶନ୍ଧି ଧରି ଆମ୍ବାସାଡର ଭାରତୀୟ ଅଟୋ ବଜାରରେ ରାଜୁତି କରିଥିଲା, କିନ୍ତୁ ମାରୁତି ଓ ଅନ୍ୟ ବ୍ରାଣ୍ଡର କାର୍ମାନେ ଭାଙ୍ଗି ଦେଇଥିଲେ ଏହାର ଯାଦୁ। କମିଗଲା ବିକ୍ରି, ଋଣ ବୋଝ ଓ ବିକ୍ରି ହ୍ରାସ ଯୋଗୁଁ 2014 ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସାଡର ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହେଲା। 2017 ହିନ୍ଦୁସ୍ତାନ ମୋଟର୍ସର ମାଲିକ ସିକେ ବିର୍ଲା ଗ୍ରୁପ୍ ଏହି କାର୍ ବ୍ରାଣ୍ଡକୁ ଫ୍ରାନ୍ସର ଏକ କମ୍ପାନୀକୁ 80 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ। ଏବେ ଆମ୍ବି ଅବତାରରେ ମାର୍କେଟରେ ପୁନର୍ଜନ୍ମ ନେବାକୁ ଯାଉଛି ଭାରତୀୟ କାର୍ମାନଙ୍କ ପିତାମହ ଆମ୍ବାସାଡର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।